କେବଳ 5 ମିନିଟ୍ରେ ନିଅନ୍ତୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, ତାହା ମଧ୍ୟ ଘରେ ବସି ଏବଂ ନିଜ ମୋବାଇଲ ଫୋନ୍ରେ। ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଅଛି ତ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟି ନେଇପାରିବେ। ନମସ୍କାର, ମୁଁ ତାରା ଏବଂ ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା। ସୋ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବତେଇବି କି କେମିତି ଆପଣମାନେ ନାଭି ଆପ୍ଲିକେସନ୍ରୁ, ମାନେ ନାଭି ଲୋନ୍ ଆପ୍ଲିକେସନ୍ରୁ କେମିତି ଲୋନ୍ଟି ନେଇପାରିବେ। ସୋ ପ୍ରଥମେ ଡିସ୍କ୍ରିପ୍ସନ୍ ବକ୍ସରେ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ସୋ ପ୍ରଥମେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତାଉଛି। ସୋ ବନ୍ଧୁଗଣ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା କି ସମସ୍ତଙ୍କୁ ହେଲ୍ପ ହୋଇପାରିବ ଏବଂ ଆମ ଚ୍ୟାନେଲ୍ଟିକୁ ମଧ୍ୟ ଲୋନ୍ ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିପାରିବି। ସୋ ଲେଟ୍ ଷ୍ଟାର୍ଟ। ତ ବନ୍ଧୁଗଣ, ଡିସ୍କ୍ରିପ୍ସନ୍ ବକ୍ସରେ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ କଲା ପରେ ସେ ଆପ୍ଟିକୁ ବର୍ତ୍ତମାନ ଓପନ୍ କରିବେ। ଯେମିତି ଓପନ୍ କରିବେ, ଆପଣଙ୍କୁ ଆସିବ ନାଭି ମୋବାଇଲ୍ ନମ୍ବର। ତ ଏ ଜାଗାରେ ବନ୍ଧୁଗଣ ଆପଣମାନଙ୍କର ମୋବାଇଲ୍ ନମ୍ବରଟି ଦେଇଦେବେ। ମୋବାଇଲ୍ ନମ୍ବରଟି ଦେଲା ପରେ ଗେଟ୍ ଓଟିପି ଉପରେ ବର୍ତ୍ତମାନ କ୍ଲିକ୍ କରିଦେବେ। ଯେମିତି ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ ବନ୍ଧୁଗଣ, ଆପଣଙ୍କ ନମ୍ବରକୁ ଗୋଟିଏ ଓଟିପି ଆସିବ, ତାହା ଅଟୋମେଟିକ୍ ମଧ୍ୟ ଭେରିଫାଏ ହୋଇଯିବ, କିମ୍ବା ଆପଣମାନେ ଏଇ ଜାଗାରେ ଓଟିପିଟିକୁ ଦେଇଦେବେ, ଦେନ୍ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆସିବ ଗୋଟିଏ, ଦେଖନ୍ତୁ କ୍ୟାସ୍ ଲୋନ୍ 20 ଲକ୍ଷ। ଓକେ, ମୁଁ ଆପଣଙ୍କୁ 5 ଲକ୍ଷ କହିଥିଲି, କିନ୍ତୁ ଏ ଜାଗାରେ ଆପଣମାନଙ୍କୁ ମିଳୁଛି 20 ଲକ୍ଷ। ସୋ ବର୍ତ୍ତମାନ ଦେଖନ୍ତୁ, ଏଇ ବ୍ୟାନର୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଆସିବ ଏମିତି ଲୋନ୍ ଆପ୍ରୁଭାଲ୍, ଟେକ୍ ଲେସ୍ ଦେନ୍ 2 ମିନିଟ୍ସ। ଓକେ, ସୋ ପ୍ରଥମରେ ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ବେସିକ୍ ଡିଟେଲ୍ସ, ଆପଣଙ୍କ ନେମ୍ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଭରିବେ। ଦେନ୍ ଦେଖନ୍ତୁ ସେକେଣ୍ଡରେ ୱାର୍ ଡିଟେଲ୍ସ, ଆପଣଙ୍କ ପାନ୍ କାର୍ଡ଼ ନମ୍ବର, ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଟାଇପ୍ସ ଆଣ୍ଡ ମନ୍ଥଲି ଇନକମ୍ ମାନେ ପୂରଣ କରିବେ। ଦେନ୍ ଦେଖନ୍ତୁ, ଏତିକି ସାରିଲା ପରେ ଆପଣଙ୍କ ନାଁ ଏବଂ ଡେଟ୍ ଅଫ୍ ବାର୍ଥ, ଦେନ୍ ପାନ୍ ଏବଂ ମନ୍ଥଲି ଇନକମ୍ ସରିଲା ପରେ ଦେଖନ୍ତୁ ଆପଣଙ୍କୁ ଆସିବ ଲୋନ୍ ଅଫର୍, ମାନେ ଆପଣମାନଙ୍କୁ କେତେ ଟଙ୍କା ଲୋନ୍ ମିଳିବ, ମାନେ କେତେ ଟଙ୍କା ଆପ୍ରୁଭାଲ୍ ହୋଇଗଲା ଏବଂ ଆପଣମାନଙ୍କ ରିପେମେଣ୍ଟ କେତେ ଟଙ୍କା ପଡ଼ିବ, ସବୁ ଡିଟେଲ୍ସ ଆପଣ ଦେଖିବେ। ତାପରେ ଯାଇକି ବନ୍ଧୁଗଣ ଏ ଜାଗାରେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଦେବେ, ଆପଣମାନଙ୍କ ଯେଉଁ ବ୍ୟାଙ୍କରେ ଲୋନ୍ ନେବାକୁ ଚାହୁଁଛନ୍ତି ସେ ବ୍ୟାଙ୍କ ଦେବେ। ଦେଲା ପରେ ଦେଖନ୍ତୁ ଆଇଡେଣ୍ଟି ଭେରିଫିକେସନ୍ ଗୋଟେ ହେବ, ମାନେ ସେଲ୍ଫି ଭିଡ଼ିଓଟେ କରିବେ ଏବଂ କିଏ ଆସି କମ୍ପ୍ଲିଟ୍ କରିବେ, ଦେନ୍ ଆପଣମାନଙ୍କ ଲୋନ୍ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସାଙ୍ଗେ ସାଙ୍ଗେ ପଡ଼ିଯିବ। ସୋ ଦେଖନ୍ତୁ, ଏମିତି ହେଲା ପରେ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ, ଚେନ୍ ସବୁକିଛି ଦେଖନ୍ତୁ, ନେମ୍, ଡେଟ୍ ଅଫ୍ ବାର୍ଥ, ପାନ୍ କାର୍ଡ଼ ଡିଟେଲ୍ସ, ମନ୍ଥଲି ଇନକମ୍ ସବୁ କିଛି ଭରି ନେବେ। ସୋ ଚାଲନ୍ତୁ ଆପଣମାନଙ୍କୁ ମୁଁ ଆପ୍ଲିକେସନ୍ ବିଷୟରେ ଆଉ କେତୋଟି ପଏଣ୍ଟ କହୁଛି। ସୋ ବନ୍ଧୁଗଣ ଦେଖନ୍ତୁ, ଏଇଟା ହେଉଛି ଆପଣମାନେ ଏଇ ନାଭି ଲୋନ୍ ଆପ୍ଲିକେସନ୍ରେ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ଟି ନେଇପାରିବେ। ସୋ ଏ ଜାଗାରେ ଦେଖନ୍ତୁ, ଲୋନ୍ ଆମାଉଣ୍ଟ ଅପ୍ ଟୁ 20 ଲକ୍ଷ ନେଇପାରିବେ। ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ଲାଗିବ 9.9% ଟୁ 45%। ଦେନ୍ ଦେଖନ୍ତୁ, ଲୋନ୍ ଟେନର୍ ଆପଣମାନେ 3 ମାସରୁ 72 ମାସ ଭିତରେ ଆପଣମାନେ ଲୋନ୍ଟିକୁ ମାନେ ରିପେମେଣ୍ଟ କରିପାରିବେ। ଦେନ୍ ଏଇଟା 100% ଡିଜିଟାଲ ପ୍ରୋସେସ୍, ନୋ ପେପର୍ ୱାର୍କ, ମାନେ ଅନଲାଇନ୍ରେ ଆପଣମାନେ କରିପାରିବେ ଘରେ ବସିକି ନିଜ ମୋବାଇଲ୍ ଫୋନ୍ରେ। ଦେନ୍ ଇନଷ୍ଟାଣ୍ଟ ମନି ଆପଣଙ୍କ ବ୍ୟାଙ୍କକୁ ଟ୍ରାନ୍ସଫର୍ ହୋଇଯିବ। ଏବଂ ତାପରେ ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ବତାଉଛି। ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇଲି କି ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଆପଣମାନେ ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କ ନାଁଟି ଦେଇ, ଆପଣଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇକି ଆପଣଙ୍କ ଏଲିଜିବିଲିଟି ଚେକ୍ କରିନେବେ। ଦେନ୍ ଆପଣଙ୍କୁ ଲୋନ୍ ଆମାଉଣ୍ଟ ସ୍ଲିପ୍ ଦ ଟେନର୍, ମାନେ ଲୋନ୍ଟି କେତେ ଟଙ୍କା ମିଳିବ ଏବଂ ଆପଣମାନଙ୍କୁ କେତେ ମାସ ପାଇଁ ମିଳିବ ସେଇଟା ଆପଣ ସେଟ୍ କରିନେବେ। ଦେଲା ପରେ ତାପରେ ଭିଡ଼ିଓ କେ ଆସି କରିକି ଆପଣମାନେ କେ ଆସିକୁ କମ୍ପ୍ଲିଟ୍ କରିନେବେ, ଦେନ୍ ଆପଣଙ୍କ ଲୋନ୍ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ସୋ ବର୍ତ୍ତମାନ ଦେଖନ୍ତୁ, ଏକ୍ଜାମ୍ପଲ୍ରେ ଯଦି ଆପଣମାନେ ଲୋନ୍ 50,000 ଟଙ୍କା ଲୋନ୍ଟି ନେଉଛନ୍ତି 12 ମାସ ପାଇଁ, ସେଥିରେ ଆପଣମାନଙ୍କୁ 22% ଇଣ୍ଟରେଷ୍ଟ ରେଟ୍ ଆସିବ। ତ EMI ଆସିବ ଦେଖନ୍ତୁ 4,680 ଟଙ୍କା। ସୋ ଆପଣମାନଙ୍କର 12 ମାସ ଆପଣ 4,680 ଟଙ୍କା ପ୍ରିପେମେଣ୍ଟ କରିବେ। ଦେନ୍ ଆପଣମାନଙ୍କର ହୋଇଯିବ ପ୍ରୋସେସିଂ ଫିଜ୍ ଅଛି 1475 ଟଙ୍କା। ସୋ ଆପଣମାନଙ୍କୁ 1475 ଟଙ୍କା କାଟିଦେଲେ ଦେଖନ୍ତୁ ଆପଣଙ୍କୁ ଆମାଉଣ୍ଟ ମିଳିବ 48,525 ଟଙ୍କା। ଦେନ୍ ଦେଖନ୍ତୁ, ଯେଉଁ ଆପଣମାନଙ୍କୁ ଟୋଟାଲ ଇଣ୍ଟରେଷ୍ଟ ଆସିବ 4,680 ଟଙ୍କା, ତ ଟୋଟାଲ ହୋଇଯିବ ବନ୍ଧୁଗଣ 56,160 ଟଙ୍କା। ସୋ ଆପଣମାନଙ୍କୁ ପ୍ରୋସେସିଂ ଫିଜ୍ ଦେନ୍ ଇଣ୍ଟରେଷ୍ଟ ଆମାଉଣ୍ଟ ଟୋଟାଲ ପଡ଼ିବ 7,635 ଟଙ୍କା। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଥ୍ୟାଙ୍କ ୟୁ, ଧନ୍ୟବାଦ।